ଆଜିଠାରୁ ପାଳିତ ହୋଇଯାଇଛି ପିଏଲ୍ଜି ସପ୍ତାହ। ନକ୍ସଲ ପ୍ରବେଶ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯିବା ସହିତ କମ୍ବିଂ ଅପରେସନକୁ ଜୋର କରାଯାଇଛି। ନିଜ ପତିଆରା ବିସ୍ତାର କରିଥିବା ଦର୍ଶାଇବାକୁ ଯାଇ ନକ୍ସଲ ଏହି ସମୟରେ ବିଭିନ୍ନ କାଣ୍ଡ ଘଟାଇ ଲୋକଙ୍କୁ ଭୟଭୀତ କରାଇଥାଏ, ଏଥିସହିତ ନିଜ ସଂଗଠନରେ ସାମିଲ ହେବାକୁ ଆହ୍ୱାନ କରିଥାନ୍ତି ନକ୍ସଲ। ଏହିସବୁ ଦିଗକୁ ଆଖି ଆଗରେ ରଖି ପୋଲିସ ବ୍ୟାପକ ସତର୍କତା ଅବଲମ୍ବନ କରିଛି। ମାଲକାନଗିରିରୁ ତିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।